ଭୋଟ ପାଇଁ ବୋଟ୍ ଯାତ୍ରା ଆଜିଠାରୁ ତିନିଦିନିଆ ଗଙ୍ଗା ଯାତ୍ରା କରିବେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ପ୍ରୟାଗରାଜଠୁ ବାରାଣସୀ ପର୍ଯ୍ୟନ୍ତ ଡଙ୍ଗାରେ ଯାତ୍ରା କରିବେ ପ୍ରିୟଙ୍କା 140 କିଲୋମିଟର ଏହି ଯାତ୍ରା ସମୟରେ ବିଭିନ୍ନ ଘାଟରେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିବେ ସଚିବାଦ ପ୍ରିୟଙ୍କା କେ ସାଥ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମତାମତ ନେବେ ପ୍ରିୟଙ୍କା ଆଜି ପ୍ରୟାଗରାଜ ଘାଟରୁ ମାନୟା ଘାଟକୁ ଏହି ଯାତ୍ରା କରିବେ ପ୍ରିୟଙ୍କା ଅପରାହ୍ନ 4:00ରେ ସେ ସୀତାମାଢ଼ି ଘାଟରେ ପହଞ୍ଚବେ ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ଅଛି।